बाद ଆମ ଜାଗାଟା କେତେ ବାର କହିଦିଅ। ଆମ ଜାଗା ତ ସେଇଠି ପାଖରେ ଏଇଠି ଆମ ଜାଗା ତ ସେଇଠି ଯା ପୁରା ଏଇଠି ଯା ଏଇ ଚାଲି ବାପା ଚାଲିଛି ବାପା କାମ ନ କଲେ କେହି ଖାଇବା ପାଇଁ ଦେବେନି ବାପା। ଖାଇବା ଦେବନି ନା ଆପଣ ଖାଇବା ପାଇଁ ଦେବେନି ନା ମତେ ମାନେ ଜୟ ଜଗନ୍ନାଥ। ଏବେ ଆମେ ଆସିଛେ ବାଡ଼ିକୁ କାଟି କରିବା ପାଇଁ। ଏବେ ମା ଅଛନ୍ତି ଦେଖିପାରିବେ। ଆଉ ଏଠି ମୁଁ ଏଠି ବାପା ବାବା ମୋ ମୁହଁଟା ଦେଖା ତ ଏଠି ମୁଁ ଜାଗାରେ ଅଛି। ଏବେ ତାତେ ବଦା ହଉଛି ମୁଁ ଏଠି ବିଲ ଅଛି। ବାଁଶ ଲଗାହବ ଏବେ ଆମର ବାପା କାଟୁଛନ୍ତି। ମୁଁ ଦେଖୁଛି ଦେଖ କେତେ ବଡ ବାଂଶ କେତେ ବଡ ବାଂଶ ଦେଖିପାରିବେ ଆପଣ। ଦେଖ କେତେ ବଡ ବାଂଶ ଆମ କଦଳୀ ଗଛ ହେଇଛି। ଆପେ ଦେଖୁଛି ଏଇଟା ଆମର ଦେଖଉଛି ହେ ଦେଖ ଏଟା ଆମର ନଡ଼ିଆ ଗଛ। ଏଟା ଗଛ ଏଟା ଆଉ ଏଟା ବି ଅମୃତଭଣ୍ଡା ଗଛ। ଆମ୍ବ ଗଛ କି ଖାଇଛି ଆମ୍ବ ଗଛ ତ ଅବସ୍ଥା ନାହିଁ ପୁରା ସରିଯାଇଛି କି ନା ନାହିଁ କିଛି ସବୁ ଗଛ କାଟି ଦେଇଛନ୍ତି। ସେ ଗଛ ନାହିଁ ଗଛ ଏବେ କିଛି କାଟି ନେଇଛନ୍ତି ବୋଲି ଆମେ କିଛି କରିପାରୁନି। ସବୁ ପାଟି କରିଦଉଛି ଦେଖୁନୁ ଏ ପଲଟି ଦେଇଛି ୟାର ବି ନାହିଁ ଜମା ବି ନାହିଁ ୟାର ନାହିଁ କାହାର ବି ନାହିଁ। ସବୁ ଖାଲି କାଟି ଦିଆଯାଇଛି ସବୁ କାଟି ଦିଆଯାଇଛି ଦେଖିପାରିବ ଆପଣ ସବୁ କାଟି ଦିଆଯାଇଛି ଗଛ। ୟାକୁ ଦେଖ ମୁଁ ଯଦି ଜାଗାକୁ ଆସେ ନା ସେଟା ମତେ ଦେଖେ କି କାଟି ଯାଇଛି। ମୋତେ ସନ୍ଧ୍ୟାବେଳେ ଶୁଏ କିନ୍ତୁ ରାତିକି ଆସିକି କାଟି ଦେଇଥାଏ। ଆପଣ କମେଣ୍ଟରେ କହିବେ ତ ଏ ଗଛଟା କିଏ କାଟିଛି। ଦେଖ ମା ହସୁଛନ୍ତି ମତେ ଦେଖାচ্ছে ସାଙ୍ଗମାନେ ପବନ ବି ତ ହଉଛି କେତେ ଥଣ୍ଡା ତ ଲାଗୁଛି। ମୁଁ ଜ୍ୟାକେଟ ଘୁରିକି ବସି ମାକୁ ଦେଖ ମାକୁ ତ ଶୀତ ଲାଗୁଛି। ବାପାକୁ ଦେଖ ବାପାକୁ ତ ଜମା ଶୀତ ଲାଗୁନି। ମାକୁ ଟିକେ ଥଣ୍ଡା ହେଇଯାଇଛି ତ ମାକୁ ଟିକେ ଥଣ୍ଡା ହେଇଯାଇଛି ତ ସେ ପାଇଁ ମତେ ବି ଥଣ୍ଡା ହେଇଯାଇଛି। ତାତି ଲଗାହବ ମୁଁ ସେଇଠି ଗୋଟେ ପୁକା ଦେଖିନି ତା ପାଇଁ ଗୋଟେ ସବସ୍କ୍ରାଇବ କରିଦେବୁ ପୁକ ପାଇଁ। ବ୍ଲଗ ଭିତରେ କରନ୍ତି ତାତି ବାନ୍ଧା ହବ ସେମାନେ ଦେଖିପାରିବେ। ଦେଖ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ମୁଁ ଛୋଟ ଛୁଆ ମୋ ବ୍ଲଗ ବନୁଛି ମୋ ପାଇଁ ସବସ୍କ୍ରାଇବ କରିଦେବ। ନହେଲେ ମୋର ସବୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ କାଟିଦେବି। ହଁ ମାନେ ସବସ୍କ୍ରାଇବଟା ଲାଇକଟା କାଟିଦେବି ଲାଇକ୍ କାଟିଦେବି ତୁମର ସମସ୍ତେ ଭାଇ ଭଉଣୀ ମାନେ ମୋ ଭିଡ଼ିଓକୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରିଦେବ।